এটা ପ୍ରଥମ ଗେଟ୍ ଦେଖନ୍ତୁ କେମିତି ସଜା ଯାଇଛି। ଦେଖନ୍ତୁ ଏଠି ଛୋଟ ପିଲାଙ୍କ ପାଇଁ ଖେଳିବାକୁ ମିକି ମାଉସ୍। ଏଠି ବି ଜମ୍ପିଂ ପଡ଼ିଛି, ପିଲାମାନେ ବି ଖେଳୁଛନ୍ତି। ଏଇଟା ହେଲା ଆମର ସେକେଣ୍ଡ ଗେଟ୍। ଫୁଲରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଭୋଜି ଖାଇବା ବି ଆରମ୍ଭ ହେଇଗଲାଣି, ଅଳ୍ପ ଲୋକ ଖାଉଛନ୍ତି। ଏଇଟା ଆମର ଷ୍ଟେଜ୍। ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି। ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଆରମ୍ଭ ତ ବିଶେଷ ଗହଳି ନାହିଁ।